ଦେଖନ୍ତୁ, ପଦମପୁରରେ ଭୋଟ ଗଣତି ଜାରି ଅଛି। ଆଉ ବର୍ତ୍ତମାନ କିଛି କହି ହେବ ନାହିଁ। ମୁଁ ଜାଣିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ଅଛି। ଗୋଟିଏ କଥା ମୁଁ କହିବି ଯେ ଲୋକମାନଙ୍କର ଯେଉଁ ମତ କିମ୍ବା ଲୋକମାନଙ୍କର ଆଦେଶ ଶିରୋଧାର୍ଯ୍ୟ ଯେଉଁଟା ସେମାନେ ଚାହିଁବେ ସେମିତି ହିଁ ହେବ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଯେଉଁ ସବୁ ଇସ୍ୟୁଜ୍, ଯେଉଁ ସବୁ ସମସ୍ୟା, ସେ କ୍ଷେତ୍ରର ସମସ୍ୟା ଆମେ ଲୋକମାନଙ୍କ ସାଙ୍ଗରେ ଉପସ୍ଥାପନ କରିଥିଲୁ, ସେ ସବୁ ସାର୍ଥକ ରହିଛି। ସେ ସବୁ ସମସ୍ୟାର ସମାଧାନ ରାଜ୍ୟ ସରକାର କରିବାକୁ ବାଧ୍ୟ। ଯଦି 24 ଇଲେକ୍ସନ୍ ପୂର୍ବରୁ ଯଦି କରିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ 24ରେ ପଦମପୁର ଲୋକ ତାଙ୍କୁ ରାସ୍ତା ଦେଖାଇଦେବେ, ତାଙ୍କୁ କବାଟ ଦେଖାଇଦେବେ। ତ ମୁଁ ଭାବୁଛି ଗୋଟିଏ ଜିନିଷ କହିବି ଯେ ଲୋକମାନଙ୍କର ଯେଉଁ ମତାମତ ଅଛି ତାକୁ ଆମେ ସମ୍ମାନ ଦେବା। ଆମେ ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିବୁ କେଉଁଠି ଭୁଲ ରହିଲା, କିନ୍ତୁ ଆମେ ସମସ୍ତେ ମିଶିକି ନିଜର 100% ଦେଇଥିଲୁ। ଏଇଟା ମୁଁ ବହୁତ ଆତ୍ମବିଶ୍ୱାସ ସହିତ କହିବି।